ତ ଭାଇମାନେ, ଆପଣ ଏକ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣଙ୍କର ନିଜର ମତାମତ ଆପଣ କମେଣ୍ଟରେ ଜଣାଇବେ। 2 କୋଟି 33 ଲକ୍ଷ ଟଙ୍କାର ପଖାଳ କୌଣସି ଓଡ଼ିଆ ଖାଇବନି ଆଜ୍ଞା। ଆପଣ ଖାଇବେନି କି ଆମେ ଖାଇବୁନି, କୌଣସି ଓଡ଼ିଆ ଖାଇବେନି। ଗୋଟିଏ ପଖାଳ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ, ପ୍ରତ୍ୟେକଟି ଓଡ଼ିଆ ଜାଣନ୍ତି। ଦୁଃଖ ଲାଗୁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ଗରିବ ବୁଢା ବୁଢୀ 70 ବର୍ଷ, 80 ବର୍ଷ ଖଟୁରୁ ପିଣ୍ଡାକୁ ଓହ୍ଲେଇ ପାରୁନାହାନ୍ତି, ତାଙ୍କର ଭର୍ତ୍ତା ଦଉନ ତମେ। 500 ଟଙ୍କା ଭର୍ତ୍ତା, ଗୋଟେ ମାସକୁ 500 ଟଙ୍କା ଭର୍ତ୍ତା ହେଲେ ଦିନକୁ ଆଜ୍ଞା 15 ଟଙ୍କା ପଡୁଛି। ଦିନକୁ ଯଦି ଗୋଟେ ବୁଢା ବୁଢୀର ଭର୍ତ୍ତା 15 ଟଙ୍କା ପଇଲା, ଗୋଟେ ଲୋକ ତିନି ଓଳି ଖାଉଛି, ତାହେଲେ ଗୋଟେ ଓଳିକୁ ଖାଇବା କେତେ ଟଙ୍କା ପଇଲା? 5 ଟଙ୍କା। ଗୋଟେ ବୁଢା ବୁଢୀ 5 ଟଙ୍କା ଓଳିଏ ଖାଇବା ପାଇଁ ସେ ଟଙ୍କା ଦଉନ। କୋଉ ହିସାବରେ ତମେ 2 କୋଟି ଟଙ୍କାର ପଖାଳ ଖାଉଥିଲ ମୋହନ ମାଝୀ? 2 କୋଟି ଟଙ୍କାର ପଖାଳ କୌଣସି ଓଡିଆ ଖାଏ? 2 କୋଟି ଟଙ୍କାର ପଖାଳ ଖାଇଛ ନା ଟଙ୍କା ଖାଇଛ, ଲୋକ ପ୍ରଶ୍ନ ପଚାରୁଛନ୍ତି। ମୁଖ୍ୟମନ୍ତ୍ରୀ, ତମେ କୋଉ ଢାଞ୍ଚାରେ ପଇଲ କି ମୋହନ ମାଝୀ? ଆରେ ମୋହନ ମାଝୀ, ତମର ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିଲ।